ବହୁତ ଲୋକଙ୍କ କନସେପ୍ଟ ଏହା ଥାଏ, ମାଇଣ୍ଡସେଟ୍ ଏହା ଥାଏ ଯେ ଦେଖ ତୁ ଭାତ ଖା ନା ତୋ ଦେହରେ ବେଶୀ ଲାଗିଯିବ, ତ୍ରୁଟି ଖା ଦେଖ ତୁ ଝଡ଼ିଯିବୁ। ତ ମ୍ୟାମ୍, ଭାତ ରୁଟିକୁ ନେଇ ଯେଉଁ କନଫ୍ୟୁଜନ୍, ମୁଁ ଭାବୁଛି ଆପଣ ତାକୁ ବେଟର କହିପାରିବେ। ତ ଭାତ ନା ରୁଟି କେଉଁଟା ୱେଟ୍ ଲୁଜ୍ ପାଇଁ ହେଲ୍ପ କରେ ନା ନାହିଁ ସେମିତି କିଛି ନାହିଁ? ଶୁଣନ୍ତୁ, ସେମିତି କହି ହେବନି କି ଭାତ ଖାଇଲେ ଆପଣ ୱେଟ୍ ଗେନ୍ ହେବ କି ବଜନ ବଢ଼ିବ କି ରୁଟି ଖାଇଲେ ବଜନ ବଢ଼ିବ। ମୁଁ ଅଗର ଆଧା କପ୍ ଭାତ ଖାଉଛି ରନ୍ଧାଟା, ଲେକିନ୍ ସେପଟେ ମୁଁ 4-6 ରୁଟି ଖାଉଛି, ତାହେଲେ ଅବଶ୍ୟ 6 ରୁଟି ଖାଇଲେ ମୋ ବଜନ ବଢ଼ିବ। ମେନ୍ ଜିନିଷ ହେଉଛି କି ଭାତରେ ଫାଇବର ନଥାଏ ଆଉ ରୁଟିରେ ଫାଇବର ଥାଏ। ବଟ୍ ଯାହା ହେଲେ ବି ଆପଣ ଯାହା ବି ଖାଉଛନ୍ତି, କ୍ୟାଲୋରି ଦୁଇଟାରୁ ସେମ୍ ଅଛି। ଓନ୍ଲି ଦ ଥିଙ୍ଗ ହେଉଛି କି ଆପଣ ଭାତ ସାଙ୍ଗରେ କେତେ ପ୍ରକାରର ଫାଇବର ଆଡ଼୍ କରିବେ, ସୋ ଦ୍ୟାଟ୍ କି ଆପଣ ସେ ଯେଉଁ ମାନେ ରେଶାଟା ଯାଉଛି ଆପଣ ଦେହରେ, ସେ ଆପଣ ବଜନଟା ବଢ଼ିଆକୁ ଦେବନି। ବଟ୍ ଏଇଟା ବହୁତ ମାନେ ମେଥ କି ବିକଜ ଆମେ ଓଡ଼ିଆ ଲୋକ, ଆମେ ପିଲାଦିନରୁ ଭାତ ଖାଇ ଆସୁଛୁ ଆଉ ପେସେଣ୍ଟକୁ ହଠାତ୍ ଆପଣ କହିଦେବେ ଆଜିଠୁ ଭାତ ବନ୍ଦ, ତ ସାଇକୋଲୋଜିକାଲି ହିଁ ସେ ବଜନ କମ୍ କରିପାରିବ ନାହିଁ। ତ ଏଇଟା ହେଉଛି କି ଆପଣ ଭାତ କମ୍ କ୍ୱାଣ୍ଟିଟିରେ ଖାଇବେ, ରୁଟି ଖାଇଲେ ବି କମ୍ କ୍ୱାଣ୍ଟିଟିରେ ଖାଇବେ, ତ ହିଁ ଆପଣ ବଜନ କମ୍ କରିବା ପାଇଁ ବହୁତ ଭଲରେ ମାନେ ପ୍ଲାନିଂ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।